हेलो सांग माने एई वीडियो को देखुथिबा छोट आउ बड़ दर्शकंकु आम तरफरु गोटिए जरूरी सूचना। एहा केवल गोटिए कहानी अटे। एथिरे देखा जाइथिबा किंबा कुहा जाइथिबा सबु भूत मंत्र तंत्र काल्पनिक अटे। वास्तव जीवन रे भूतंक अस्तित्व पुष्टि करबा मो उद्देश्य नहीं। गा गौ गौर काका प्रका ब्रा बौ पौर का विक्र का कारका जा जौ चौर का जाग्र का कारका मां मृग मृत्यु मरण कारका। क्रुद्रिमा मंत्र पढ़ी जो शक्ति मरी जाइथिला ताहा प्रेतात्मारे बदली जाइथिला ताको जाग्रत करुथिला। कबररु आनिथिबा तंबार मुद्रा पात्र रे पकई आवाहन आवाहन दास प्रेत आस मो सामना को आस। एई पात्र को नहीं जाई कोरबा गाँवर मशाणी रे थोई दियो बाकी मु संभाळिबी। एई थरक से मंत्रवाली काकीर प्रिय शिष्य बामन भूत को ऊपर लोक को पठेई देबी। प्रस्तुत थिबुरे बामन। बामन भूत खुशी डेई डेई की मंत्रवाली काकी पाखक जाई काकी काली माघ मासर अमावास्या शीघ्र चलो गाँ को जीवा। माघ मास अमावास्या जदि तू तो गाँ को कहीं जीवाकू चाहूचु? भूली गले काकी वर्षरे थरे आसीथिबा ए माघ मासर अमावास्या रे पूर्ण तंत्र करिले मो दिन पाई मनुष्य हेई परिबी ना। ओ हाँ भूली जाइथिली रे बामन। चल चल जीवा। एपरी कही मंत्रवाली काकी बामन भूतर चुटी ऊपर ठिया होई आकाश रे उड़ी उड़ी बामन भूतर गाँ कोरबाकू गले। जो माने बंचिथिबा अवस्था अधिक समय जाए रूपा बासन रे खाइबा खाते जदि से रूपार बासन मिली जाए तेबे स्पूर्णका तंत्र करी माघ मासर सेई दिन रे अमावास्या रे पूरा राति मनुष्य शरीर सहित जीवित रखिपारिबे। किन्नुर माँ जेतेबेले से बंचिथिला से व्यवहार करुथिबा रूपार बासन को मंत्रवाली काकी को देला। काकी तांका घर पछरे स्पूर्णका तंत्र करी पूर्णिमा क्रुकलम रात्रेम जपेत प्रभाते स्पूर्णका त्रिलोक पाताल लोक प्रेत लोक कामितव्य जीवती पुरावती प्राप्ति। बामन संध्या बेले जेतेबेले चंद्र रश्मि तो ऊपर पड़िबो तेबे तते मनीष रूप मिलिजिबो। निज प्रिय लोकंक सह समय बितेइबु। मने रखिथिबु जह्न जेतेबेले चलीजिबो सूर्य उदय पर पुणी थरे बामन भूत होइजिबु। एमिति हो हो बहुत भोक लागिबो सेथिपाई तंबा मुद्रा निज पाखरे लुचेई था। ठीक अछि काकी तुमको मो भोक विषय जणा अछि। रास्ता रे आसुथिबा बेले तामा मुद्रा नहीं आसीबो। काकी को महुआरे छाड़ी दे निज गाँ को फेरी आसीबा खुशी रे तंबा मुद्रा सांगरे नहीं जीवा भूलीगला बामन भूत। संध्या हैला परे बामन भूत को किन्नुर रूप मिलिला। तार माँ और जेजेमा ता मन पसंदर सबु जिनस तैयारी कले। पेट भरिकी खाई अधा राति हेला जाए खुशी रे समय बितेई से चुपचाप सोई पड़िला। क्रुद्रिमा दास प्रेतों ऊपर उड़ी आसी किन्नुर घर पारिपटरे ओह्लैला। ता घर सामने रे तंबार गोटे गोटे मुद्रा पकई श्मशान रे से पात्र जाए जाए गा गौ गौर काका प्रका ब्रा बौ पौर का विक्र का कारका जा जौ चौर का जाग्र का कारका मां मृग मृत्यु मरण कारका। आवाहन आवाहन पात्र ऊपर निआटा बहुत जोरे जलिलानी। मूषल भूत आसिकी पात्रटी भांगी प्रतिशोध निय। तोर अंत पाखे आसिलानी रे बामन एबे तते केही भी बंचई पारिबेनी। जेतेबेले सूर्य किरण किन्नु ऊपर पड़िला तेबे से बामन भूतरे बदली गला। उठू उठू भोक भोक करी से बाहर को आसीगला। पेट भरी जाओ शक्ति भी आसो ता पाई कबर रे थिबा तांबा मुद्रा पेटरे जिबा करथा। एबे मो कोन करिबी काकी तो कही थिले मु तो सुनिलिनी।
ଏହା ଚିନ୍ତା କରି ଦୁର୍ବଳତାର ସହ ଚାଲି ଚାଲି ଘରୁ ବାହାରକୁ ବାହାରିଲା ପରେ ଅଗଣାରେ ଚମକୁଥିବା ତମ୍ବାର ମୁଦ୍ରା ଦେଖାଗଲା। ସେଥିରୁ ଶ୍ମଶାନର ଗନ୍ଧ ବି ଆସୁଥିଲା। ଆଣ୍ଠେଇ ଆଣ୍ଠେଇ ଯାଇ ଖାଇଦେଲା। ଦୂରରେ ଚମକୁଥିଲା ଆଉ ଗୋଟିଏ ତମ୍ବାର ମୁଦ୍ରା। ତାଠୁ ଦୂରରୁ ଆଉ ଗୋଟିଏ ଭୋକିଲା ବାମନ ଭୂତ। ଗୋଟେ ଛୋଟିଆ କୁକୁର ଛୁଆ ଭଳି ଗୋଟିଏ ଗୋଟିଏ ମୁଦ୍ରା ଘୁଷୁରି ଘୁଷୁରି ଯାଇ ଖାଉଥିଲା। ମୁଦ୍ରା ଯାହା ମିଳୁଥିଲା ଖାଉଥିଲା। ଗୋଟିଏ ପରେ ଆଉ ଗୋଟିଏ ମୁଦ୍ରା ଏହିଭଳି ଖାଇ ଖାଇ ଯାଉଥିଲା। ଏହିଭଳି ଚାଲୁ ଚାଲୁ ସେ ଶ୍ମଶାନକୁ ଚାଲିଗଲା। ଗୋଟିଏ ପାତ୍ରରେ ବହୁତ ମୁଦ୍ରା ଥିଲା। ବେଚାରା ସିଏ ଜାଣିନଥିଲା କୃତ୍ରିମା ତା ପାଇଁ ଗୋଟିଏ ଜାଲ ବିଛେଇଛି। ଭୋକରେ ଆତୁରତାର ସହିତ ଯାଇ ପାତ୍ର ଭିତରେ ନିଜ ମୁଣ୍ଡକୁ ପୁରେଇଲା ଆଉ ମଜା ନେଇ ତମ୍ବାର ମୁଦ୍ରା ଖାଉଥିଲା। ପାତ୍ରରେ ସବୁ ମୁଦ୍ରା ସରିଗଲା। ଯେତେବେଳେ ମୁଣ୍ଡ କାଢ଼ିବାକୁ ଚେଷ୍ଟା କଲା ତେବେ ବାହାରିଲାନି। ମୁଣ୍ଡ ସେଇ ପାତ୍ରରେ ଫସି ଯାଇଥିଲା। ଏ କ'ଣ ସମସ୍ୟା? ଏଇଠି ଯଦି ମୁଣ୍ଡ ଫସିଗଲା ହେଲେ ସମସ୍ତେ ଶୁଣିକି ତ ହସିବେ। କାକି ନିଜର ସବୁ ଶକ୍ତିକୁ ଲଗେଇ ବାମନ ଭୂତ ନିଜ ମୁଣ୍ଡକୁ ବାହାରକୁ କାଢ଼ିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଅସମର୍ଥ। बम बगीनी बगूते बम बजीरे हम हिरनी किरते कदा कजीरे उड़ते मिरते बम भुस स्वाहा उड़ते मिरते हम हुस स्वाहा। काकी मते बंचाओ, मु एठी अटकी गली, काकी बंचाओ। ଏହିଭଳି ମନ୍ତ୍ର ପଢ଼ି ମନ୍ତ୍ରବାଲି କାକିଙ୍କୁ ଡାକିଲା। ଜଣା ନାହିଁ କାହିଁକି ବାମନ ଭୂତର ଚିତ୍କାର ମନ୍ତ୍ରବାଲି କାକିଙ୍କୁ ଶୁଣା ହିଁ ଯାଉନଥିଲା। ଚିତ୍କାର କରି କରି ସେଇ ଜାଗାରେ ଅଚେତ ହୋଇ ସେ ପଡ଼ିଗଲା। ବହୁତ ଅନ୍ଧକାର ହୋଇସାରିଥିଲା। ଧଡ଼ ଧଡ଼ ଧଡ଼ର ଶବ୍ଦ ଶୁଣାଯାଉଥିଲା। କିଏ ଯେମିତି ହେମଦସ୍ତାରେ କୁଟୁଛି। ସେହି ଶବ୍ଦରୁ ବାମନ ଭୂତ ଉଠିଲା। ସେଇ ପାତ୍ରରୁ ଦୂରକୁ ଦେଖାଯାଉଥିଲା। ଦୁଇଟି ହାତରେ ଦୁଇଟି ଶିଳପୁଆ ଧରି ଭୟଙ୍କର ରୂପରେ ବାଡ଼େଇବାକୁ ତାକୁ ଆସୁଥିଲା। ବହୁତ ଭୟଙ୍କର ଥିଲା ସେଇ ରୂପ। ଆଜି ମୋ ହାତରୁ ଚଟଣି ହେଇଛି ପୁରେ, କୁଟି କୁଟିକି ମାରିବି ତତେ। ବାପରେ, ଏଟା ଯିଏ ବି ମୋତେ ଲାଗୁଛି ପିସିକି ମାରିଦେବ। ଏହା ଚିନ୍ତା କରି ସେ ଉଡ଼ିବାକୁ ବି ଚେଷ୍ଟା କଲା, କିନ୍ତୁ ସେ ପାତ୍ରର ଓଜନ ଯୋଗୁଁ ସେ ଉଡ଼ି ବି ପାରୁନଥିଲା। ତଳେ ପଡ଼ିଯାଉଥିଲା। କୌଣସି ପ୍ରକାରରେ ଶକ୍ତିକୁ ବ୍ୟବହାର କରି ଉପରକୁ ଉଠି ଉଡ଼ି ଉଡ଼ି ଯାଉଥିଲା। ଆରେ ଏଇଟା କି ବିଚିତ୍ର କଥା, ପାତ୍ର ଉଡ଼ୁଛି, ବାପରେ, ଉଠରେ ଉଠ। ଏପରି ସେ ଚିତ୍କାର କରୁଥିଲା, କିନ୍ତୁ ପଛରୁ ମୂଷଳ ଭୂତ ଆସୁଥିଲା। ଦୁଇ ହାତରେ ଶିଳପୁଆ ଧରି ମାଟିରେ ବାଡ଼େଇ ବାଡ଼େଇ ଆସୁଥିବାର ଦେଖି ବୁଢ଼ୀ ସ୍ତ୍ରୀଲୋକର ମୁହଁରୁ ଗୋଟିଏ ଶବ୍ଦ ବି ବାହାରିଲାନି। କାକି କାକି, ଆରେ ବାପରେ, ଏ ତ ମୋତେ ଛାଡ଼ୁନି। ଏତେ ଭାରି ଓଜନ ନେଇକି ମୁଁ ତ ଉଡ଼ି ପାରିବିନି। ଏଇଠିରୁ ମହୁଆ ଭାରି ଦୂର, ବେତାଳ ପାହାଡ଼ ପାଖରେ। ପାହାଡ଼େ ଯିବା ହିଁ ଠିକ୍ ହବ। ଏପରି କହି ସବୁ ଶକ୍ତିକୁ ବ୍ୟବହାର କରି ବହୁତ କଷ୍ଟରେ ବେତାଳ ପାହାଡ଼ରେ ଯାଇ ପହଞ୍ଚିଲା। ସେଇ ମୂଷଳ ଭୂତ ବେତାଳ ପାହାଡ଼ ଭିତରକୁ ଯାଇପାରିଲାନି। ଜୋରରେ ହସି ହସି ବାହାରେ ହିଁ ସେ କୁଟୁଥିଲା। ସକାଳ ହେବା ପରେ ମୂଷଳ ଭୂତ କୁଆଡ଼େ ଚାଲିଗଲା। ବେତାଳ ଗୁମ୍ଫାରେ ସେଇ ପାତ୍ରରୁ ମୁଣ୍ଡ କାଢ଼ିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ବାହାର କରିପାରିଲାନି। ଆଉ ସେଇଠି ପଡ଼ିଥିଲା ବାମନ ଭୂତ। ବେତାଳ ଗୁମ୍ଫାରେ କେହି ନଥିଲେ। ରାତି ହେଲା। ମୂଷଳ ଭୂତ ଆସିଲା। ବେତାଳ ଗୁମ୍ଫା ବାହାରେ ଠିଆ ହୋଇ ଜୋରେ ଚିତ୍କାର କରୁଥିଲା। ଆସ ଆସ, ବାହାରକୁ ଆସ, ମୁଁ ତୋର ଚଟଣି କରିଦେବି, ଆସ। ବାମନ ଭୂତର ଦୁର୍ବଳତା କାରଣରୁ ସେ କଥା କହିପାରୁନଥିଲା। ତାର ଶକ୍ତି ଚାଲି ଯାଉଥିଲା, କାହିଁକିନା ସେ ପୁରା ଦିନ ତମ୍ବା ମୁଦ୍ରା ଖାଇନଥିଲା। ଆଉ ଯଦି ସେ 2 ଦିନ ଏମିତି ହିଁ ପଡ଼ି ରହିଲା
ତେବେ ତା ଆତ୍ମା ପବନରେ ବିଲୀନ ହୋଇଯିବ। ସେପଟେ ଦେଖିଲା ତ ଅନ୍ଧାର ହେବା ପରେ ମୂଷଳ ଭୂତ ଗୁମ୍ଫା ବାହାରେ ତାର ଅପେକ୍ଷା କରିଥିଲା। ଗୋଟିଏ ପାଦ ବି ସେ ଚାଲିପାରୁନଥିଲା। ବାମନ ଭୂତ ସେଇଠି ହିଁ ପଡ଼ି ରହିଲା। ସକାଳ ହେଲା। ମହୁଆରୁ ଲୋକି ବେତାଳ ଗୁମ୍ଫାରୁ ଆସି ଦେଖିଲା ତ ବାମନ ଭୂତ ଅଚେତ ହୋଇ ପଡ଼ିଥିଲା। ନିଜ ମନ୍ତ୍ର ଶକ୍ତି ଦ୍ୱାରା ସେ ପାତ୍ରକୁ କାଢ଼ିବାକୁ ଚେଷ୍ଟା କଲା। କୌଣସି ଲାଭ ହେଲାନି। ଆଉ ଡେରି କରିବା କଥା ନୁହେଁ ବୋଲି ଚିନ୍ତା କରି ବାମନ ଭୂତକୁ ଉଠେଇକି ମହୁଆ ନେଇଗଲା। ଏପଟେ କ୍ରୁଦ୍ରିମା ନିଜ ମାୟାବିନୀ ଦର୍ପଣରେ ବାମନ ଭୂତକୁ ଦେଖୁଥିଲା। ନେଇଯାଅ ତାକୁ ଯୁଆଡ଼େ ବି, ହେଲେ ସେ ଆଉ ବଞ୍ଚି ପାରିବନି। ଲୋକି ବାମନ ଭୂତ ବିଷୟରେ ଜାଣିବାକୁ ଚେଷ୍ଟା କରିଥାନ୍ତା, ହେଲେ ବାମନ ଭୂତ ଅଚେତ ଥିଲା। ତେଣୁ ସେ ତମ୍ବା ମୁଦ୍ରା ଖାଇବାକୁ ଦେବାକୁ ଚାହୁଁଥିଲା। ହେଲେ ମା, ଆଉ କିଛି ଲାଭ ନାହିଁ, ଆକୁ 2ଟା ଖଣ୍ଡ କରିଦେବି। ତାକୁ କାଟିବାକୁ ବି ଚେଷ୍ଟା କଲେ, କିନ୍ତୁ ସେ ପାତ୍ର ଉପରେ କୌଣସି ବି ପ୍ରଭାବ ପଡ଼ିଲାନି। ଗାବ୍ରାଜାମାଞ୍ଜୁ ମନ୍ତ୍ରବାଲି କାକି ନିଜ ବାଡ଼ି ସାହାଯ୍ୟରେ ପାତ୍ରଟିକୁ ନଷ୍ଟ କରିବାକୁ ଚେଷ୍ଟା କଲେ, କିନ୍ତୁ କାକିର ମନ୍ତ୍ର ଶକ୍ତି ସେ ପାତ୍ର ଉପରେ କାମ ଦେଲାନି। ହସ୍ତ ସମୁଦ୍ର ରଙ୍ଗୋଲିରେ ବାମନ ଭୂତକୁ ରଖି ମନ୍ତ୍ର ଜପ କରିବା ଅସମ୍ଭବ ନୁହଁ, କାହିଁକିନା ସେ ଭୂତ କେବଳ ପାତ୍ରକୁ ରଙ୍ଗୋଲିରେ ରଖିବାକୁ ହବ। କିନ୍ତୁ ସେ ପଥର ବାମନକୁ ଜମା ଛାଡ଼ୁ ହିଁ ନଥିଲା। ଏ ଖାଳବଟା ସାଧାରଣ ନୁହେଁ ମା, କିଛି ଗୋଟେ ଶକ୍ତି ଅଛି। କାକି ବେତାଳ ତନ୍ତ୍ର ରଙ୍ଗୋଲିରେ 3ଟି ଖପୁର ରଖି ତନ୍ତ୍ର ଆରମ୍ଭ କଲେ। ବେତାଳର ଖପୁରୀରୁ ନିଆଁ ବାହାରିଲା। ଆଉ ଯେତେବେଳେ ସେ ପାତ୍ରରେ ପଡ଼ିଲା, କିନ୍ତୁ ତାକୁ କିଛି ବି କରିପାରୁନାହାନ୍ତି। ବେତାଳ ତନ୍ତ୍ର ବି କାମକୁ ଆସିଲାନି। ଏବେ କ'ଣ ମା, ନାଟାକୁ ବଞ୍ଚେଇ ହବନି? ଆରେ ଶେଷରେ ପାତ୍ରଟି କାହାର ଯେ ପର୍ଯ୍ୟନ୍ତ ଜଣା ପଡ଼ିବନି ଆମେ କିଛି ବି କରିପାରିବନି। ଲୋକେ ତୁ ସାଙ୍ଗେ ସାଙ୍ଗେ ଯାଇ ସୂର୍ଯ୍ୟ ମୁକୁଟ ନେଇଆ, ଯାହା ମୋ କକ୍ଷର ଥାକରେ ଅଛି। ୟା ଆଗରୁ ଲୋକେ ସୂର୍ଯ୍ୟ ମୁକୁଟ ଆଣିଥାନ୍ତା, ମାୟାବୀ ଦର୍ପଣରେ ନିଶାଚର ତାନ୍ତ୍ରିକ ଆସିଲେ। ଗୁରୁଦେବ, ମୁଁ ପ୍ରଥମ ଥର ସୂର୍ଯ୍ୟ ମୁକୁଟ ତନ୍ତ୍ର କରିବି। ମୁଁ ଯାହା ଭାବୁଛି ମୁଁ ଏଇ ତନ୍ତ୍ର ପାଇଁ ଯୋଗ୍ୟ ନୁହଁ। ନିଶାଚରକୁ ପୁରା କଥା କହିଲା। ବୁଝିଗଲି, ସୂର୍ଯ୍ୟ ମୁକୁଟ ସହିତ ଆବାହନ କରିବ। ହଉ। ଲୋକି ସୂର୍ଯ୍ୟ ମୁକୁଟ ନେଇ ଆସିଲା ଆଉ ଆବାହନର ପ୍ରସ୍ତୁତି କଲା। ତନ୍ତ୍ର ରଙ୍ଗୋଲିରେ ସୂର୍ଯ୍ୟ ମୁକୁଟକୁ ରଖି ନିଶାଚର ମନ୍ତ୍ର କୁହନ୍ତୁ। ଧୂମ୍ରମ୍ ଭ୍ରମର କରାକର କରମ୍ वसिका सिका सूर्यकांति करका क्रीम ब्रह्म विक्रम ब्रह्म। ନିଶାଚର ମନ୍ତ୍ର ପଢ଼ିବା ସଙ୍ଗେ ସଙ୍ଗେ ସୂର୍ଯ୍ୟ ମୁକୁଟ କିରଣରୁ ଗୋଟିଏ ହଳଦିଆ ରଶ୍ମି ଯାଏ ମୂଷଳ ପଥର ଉପରେ ପଡ଼ିଲା। ସଙ୍ଗେ ସଙ୍ଗେ ସେଥିରୁ ଗୋଟିଏ ଆତ୍ମା ପ୍ରକଟ ହେଲା। ମୋଠୁ ବଞ୍ଚି ପାରିବୁନି, ଚଟଣି କରି ମାରିଦେବି। ଏଇଟା ତ ଠିକ ଅଛି, ହେଲେ ତମେ କିଏ ଆମ ବାମନ ଭୂତ କାହିଁ ଧରିଛ? ସିଏ ଯଦି ମୋ ପଥର ପାତ୍ରରେ ମୁହଁ ଦେଇଛି, ତାହେଲେ ମୁଁ ତାକୁ କାହିଁ କଟିବିନି? ମୋ ନାଁ ସାର୍ଲାବାଇ। ପାଖାପାଖି 50 ବର୍ଷ ପୂର୍ବରୁ ଭୋଲଙ୍କା ନାମକ ଦ୍ୱୀପର ଜମିଦାର ଭୂପତିଙ୍କ ଘରେ କାମ କରୁଥିଲେ। ଅଜୟ ଭୂପତିର ମାଙ୍କର ପ୍ରସବରେ ହିଁ ମୃତ୍ୟୁ ହୋଇଯାଇଥିଲା। ସେବେଠୁ ମୁଁ ହିଁ ତାଙ୍କୁ ଛୁଆବେଳୁ ପାଳିଛି। ସେ ବହୁତ ଭଲ ଆଉ ବହୁତ ନିରୀହ। ଜମିଦାରଙ୍କ ସ୍ତ୍ରୀ ରାଣୀ ବାସ୍ନି ବହୁତ ଗର୍ବୀ ଥିଲେ। ଗୋଟିଏ ଚାକରାଣୀକୁ ଜମିଦାରଙ୍କ ଠାରୁ ସମ୍ମାନ ପାଇବା ତାଙ୍କୁ ପସନ୍ଦ ନଥିଲା। ରାନୀ, ସେ ଛୁଆ ବେଳରୁ ହିଁ ମୋତେ ପାଳିଛନ୍ତି। ସିଏ ମୋର ମା ପରି ହିଁ, ତମେ ତାଙ୍କୁ ସମ୍ମାନ ଦବ। ସେ ଏହା କହିକି ଚାଲିଗଲେ। ରାନୀ ବାସିନୀକୁ ଏ କଥା ଭଲ ଲାଗିଲାନି। ଆଉ ଜାଣି ଶୁଣି ମୋତେ ଘରେ କାମ ନ କରେଇ ଧାନ ଭଣ୍ଡାରରେ କାମ ପାଇଁ ଲଗେଇଦେଲେ। ସବୁଦିନ ଗୋଟିଏ ବୁରା ଧାନ କୁଟୁଥିଲେ, ନହେଲେ ସେଇ ଦିନର ମଜୁରିଆ ପଇସା ଦେଉନଥିଲା। ସେଥିପାଇଁ 2 ହାତରେ 2 ଲୋକଙ୍କ କାମ ମୁଁ ଏକୁଟିଆ କରୁଥିଲି। ରାନୀ ବାସିନୀ ମୋ ବୟସ ନ ଦେଖି ମୋତେ ସବୁବେଳେ ହଇରାଣ କରୁଥିଲା ଆଉ ବହୁତ କଥା କହୁଥିଲା। ତାଙ୍କର ଉଦ୍ଦେଶ୍ୟ ଏଇଟା ଥିଲା, ତାଙ୍କ କାମ କଷ୍ଟ ମୁଁ ନ ସହିପାରି ମୁଁ ମୋ କାମ ଛାଡ଼ିକି ଚାଲିଯିବି।
କିନ୍ତୁ ସେଇଥିପାଇଁ ମୁଁ ରାନୀ ବାସବିକୁ ଛାଡ଼ି ସମସ୍ତେ ମୋ ସାଙ୍ଗରେ ଭଲ ବ୍ୟବହାର କରୁଥିଲେ। ଆଉ ତାପରେ ଜମିଦାରଙ୍କୁ ମୁଁ ଛୁଆ ବେଳୁ ପାଳିଛି। ଭଲ ପାଇବା ଅଧିକ ଥିବାରୁ ମୁଁ କାମ ବି ଛାଡ଼ିବାକୁ ଚାହୁଁନଥିଲି। ସବୁ କଷ୍ଟ ସହିକି ମୁଁ କାମ କରୁଥିଲି। ଗୋଟିଏ ଦିନ ଆମ ଦୁଇ ଜଣଙ୍କ ଭିତରେ କିଛି ଝଗଡ଼ା ହୋଇଗଲା ଆଉ ମୁଁ ବହୁତ ରାଗିଗଲି। ଯଦି ମୁଁ ଚାହିଁବି ସଭାରେ ଜମିଦାରଙ୍କର ଗଦିରେ ବି ମୁଁ ବସିପାରିବି, ଜମିଦାରକୁ ମୋ ପାଦ ତଳେ ବି ରଖିପାରିବି। ତତେ କ'ଣ ଲାଗୁଛି? ଚାକରାଣୀ ଚାକରାଣୀ ହେଇକି ରହ, କହିଲା କ'ଣ ନା ଗଦିରେ ବସିବ। ସେ ରାଜା ନିଜକୁ ଚାକରାଣୀ ବୋଲି ଭୁଲି ଯାନି। ଦେଖିବ ମୁଁ ହିଁ ସିଂହାସନରେ ବସିବି। ଯଦି ଏମିତି ହେଲା ତ ପାଦର ଜୋତା ହେଇ ଘରର ଚାକରାଣୀ ହେଇ ମୁଁ ସବୁଦିନ ବଞ୍ଚିବି। ଠିକ ଅଛି ତାହେଲେ, ସର୍ତ୍ତ ଲାଗିଲା। ମୁଁ ଆଉ କଥା ଫେରେଇବିନି। ଏଇ କଥା ଯେମିତି ତୃତୀୟ ଲୋକ ନ ଜାଣନ୍ତି। ଠିକ ଅଛି, ଏଇ କଥା ଆମ ଦି ଜଣଙ୍କ ଭିତରେ ରହିବ। ତା ପରଦିନ ଯେତେବେଳେ ଦରବାର ଚାଲୁଥିଲା, ତାରଳାର ନାତି ଭେଷ ବଦଳେଇ ଗୋଟିଏ କାଗଜ ଖଣ୍ଡେ ଦେଇ, ଯଦି ଏହାର ଉତ୍ତର ଆମେ ନ ଦେଇପାରିବୁ ତ ଆପଣଙ୍କ ଗାଁ ଗୋଟେ ଅକ୍ଷମ ଗାଁ କହିକି ଆପଣଙ୍କ ଗାଁରେ ସମସ୍ତେ ମୂର୍ଖ ବୋଲି ମୋତେ 1,00,000 ଟଙ୍କା ଦେବାକୁ ପଡ଼ିବ। ସର୍ତ୍ତ ଲଗେଇବେ? ଇଏ ତମେ ମୋ ସହିତ ଠଟ୍ଟା? ଥଟ୍ଟା ନୁହେଁ ଜମିଦାର ସାହେବ, ଜ୍ଞାନ ପ୍ରଦର୍ଶନ। ଏବେ ଯାଏଁ ଦକ୍ଷିଣ ଆଉ ପୂର୍ବ ଦିଗର ଜମିଦାର ଏସବୁ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି। ଆପଣ କ'ଣ କହିପାରିବେ ପ୍ରଭୁ? ଏଇ କଥାରେ ଜମିଦାର ବହୁତ ରାଗିଗଲେ। ଠିକ ଅଛି, ମୋତେ 1 ସପ୍ତାହ ଦିଅ, ମୁଁ ତମର ପ୍ରଶ୍ନର ଉତ୍ତର ଦେବି। ଠିକ ଅଛି, 7 ଦିନ ପରେ ଏ ସମୟରେ ପୁଣି ଆସିବି। ଏପରି କହି ଦ୍ୱିତୀୟ ରୂପ ରଖି ମୋ ନାତି ସେ ଜାଗାକୁ ଗଲା। ଜମିଦାର କାଗଜ ଖୋଲି ଦେଖିଲେ ତ ଅଗମ୍ୟ ନାଁର ପାହାଡ଼ ଉପରେ ଗୋଟେ ଗୁଫା ଅଛି, ଯୋଉଥିରେ 2ଟା ସମାନ କବାଟ ଅଛି। ଗୋଟେ କବାଟ ରାସ୍ତା ସୁରଙ୍ଗ ଆଡ଼କୁ ଯାଏ, ଆଉ ଗୋଟେ ନର୍କର ରାସ୍ତା। 2ଟା କବାଟରେ ଭିନୁ ଆଉ ଗିନୁ ନାଁର 2ଟା ରାକ୍ଷସ ଅଛନ୍ତି। ଗୋଟେ ସବୁବେଳେ ସତ କୁହେ ଆଉ ଗୋଟେ ସବୁବେଳେ ମିଛ କୁହେ। ତାଙ୍କ ମଧ୍ୟରେ କିଏ ସତ କୁହେ କିଏ ମିଛ କୁହେ କିଏ ବି ଜାଣୁନାହାନ୍ତି। ଏଇଟା ଜାଣିବା ପାଇଁ କୋଉ ରାସ୍ତା ସ୍ୱର୍ଗଦ୍ୱାରକୁ ଯାଏ, ଆପଣ ସେ 2ଟା ରାକ୍ଷସକୁ ଗୋଟେ ହିଁ ପ୍ରଶ୍ନ ପଚାରି ପାରିବେ। ଆପଣ କ'ଣ ପ୍ରଶ୍ନ ପଚାରିବେ? ଭୁଲରେ ଯଦି ନର୍କର ଦ୍ୱାର ଖୋଲିଦେବେ, ମୃତ୍ୟୁ ନିଶ୍ଚିତ ରୂପରେ ସାବଧାନ। ବହୁ ଚେଷ୍ଟା କଲା ପରେ ବି ଜମିଦାର ତାଙ୍କ ପରିବାର କିଏ କହିପାରିଲେନି। ଗାଁ ସାରା ପ୍ରଚାର ବି କରାଗଲା। ଜମିଦାରର କଠିନ ପ୍ରଶ୍ନର ଉତ୍ତର ଦେବା ଲୋକକୁ 5,00,000 ଟଙ୍କା ମୁଦ୍ରା ଦିଆହବ। ଶୀଘ୍ର କରନ୍ତୁ ପ୍ରାହୁ ସାର୍। ତାପରେ ବି କେହି ସେ ପ୍ରଶ୍ନର ଉତ୍ତର ଦେଇପାରିଲେନି। ଆଉ ଠିକ 7 ଦିନ ବେଳକୁ ଦରବାରରେ ମନ ଦୁଃଖ କରିଥିବା ଜମିଦାରଙ୍କ ପାଖକୁ ମୁଁ ଚାଲିଗଲି ଆଉ ଠିଆ ହେଇଗଲି। ତମେ କାହିଁକି ଆସିଲ ମା? ମୋର ସମ୍ମାନ ସରିବାକୁ ଯାଉଛି। ମୋର ଗାଁର ସମ୍ମାନ ବି ଯିବାକୁ ଆସିଛି। ମୁଁ ଲାଜରୁ ମରିଯିବି। ଯଦି ଆପଣ ହାରିଯିବେ ତାହେଲେ ମୁଁ ବି ହାରିଯିବି, କାହିଁକି ନା ମୁଁ ଆପଣଙ୍କୁ ପାଳିଛି। ସେଥିପାଇଁ ମୁଁ ସେ ପ୍ରଶ୍ନର ଉତ୍ତର ଦେବି। ଆଚ୍ଛା କୁହ, ଉତ୍ତର ସଠିକ ହେଲେ ଯାହା ମୁଁ ଘୋଷଣା କରିଛି ତାଠୁ 2 ଗୁଣା ଦେବି। ମତେ ଟଙ୍କା ଦରକାର ନାହିଁ। ଆଉ କ'ଣ ଦରକାର? ଯେତେବେଳେ ମୁଁ ଉତ୍ତର ଦେବି ସେଇ ସମୟରେ ମତେ ତମେ ଗୁରୁ ମାନିବ। ଠିକ ଅଛି, ସେଟା ହିଁ କରିବି। ଗୁରୁ ସାମ୍ନାରେ ସାକ୍ଷାତ ଭଗବାନ ବି ଆଣ୍ଠେଇ ପଡ଼ନ୍ତି। ସେଥିପାଇଁ ମୁଁ ତମ ସ୍ଥାନରେ ବସି ଉତ୍ତର ଦେବି। ତମର ମୁଣ୍ଡ ଠିକ ଅଛି ତ? ତମେ ଜମିଦାର ସାହେବକୁ ପାଳିଛ, ତା ମାନେ ଏଟା ନୁହେଁ ତମେ ଯାହା ଇଚ୍ଛା ତାହା ପଚାରିଦେବ ଆଙ୍କୁ। ଚାକରାଣୀ ଚାକରାଣୀ ପରି ରହିବ। ସେ ଯାହା କହିଲେ ଭୁଲ କ'ଣ? ଗୁରୁର ସ୍ଥାନ ଉଚ୍ଚ ଶ୍ରେଣୀର। ଠିକ ଅଛି ସାହେବ, ହେଲେ ଏହାର କ'ଣ ପ୍ରମାଣ ଅଛି ଯେ ସେ ଠିକ କହୁଛି? ଆପଣ ସିଂହାସନରେ ବସିବା ପରେ ଉତ୍ତର ଭୁଲ ହେଲେ ଏ ସିଂହାସନ ପାଇଁ ନ ମଛିଥିବା ଗୋଟେ କଳଙ୍କ ହବ। ଯଦି ମୋ ଉତ୍ତର ଭୁଲ ହେଲା ତେବେ ମତେ ଫାଶୀ ଦେଇଦେବେ। ମୁଁ ଖୁସି ଖୁସି ମରିଯିବି। ଠିକ ଅଛି ମା, ଏବେ ଆପଣ ମୋର ଗୁରୁ, ଆସିକି ବସନ୍ତୁ। ମୁଁ ସମସ୍ତଙ୍କ ଆଗରେ ସିଂହାସନ ଉପରେ ବସିଗଲି ଆଉ ଠିକ ମୋ ତଳେ ଜମିଦାର ବସିଲେ। ସମସ୍ତଙ୍କ ମୁହଁ ଖୋଲାକୁ ଖୋଲା ରହିଗଲା। କେଉଁ ଦ୍ୱାର ସ୍ୱର୍ଗ ଆଡ଼କୁ ଯାଏ? ଏଇ ପ୍ରଶ୍ନ ମୁଁ ତୋର ପାଖରେ ଥିବା ବ୍ୟକ୍ତିକୁ ପଚାରିବି। ତାହେଲେ ସେ କୋଉ ରାସ୍ତାକୁ ମତେ କହିବ? ଏଇଭଳି ପଚାରିଲା ବେଳକୁ ସିଏ ଯୋଉ ଦ୍ୱାର ଦେଖେଇବ ତାହା ହେବ ନର୍କର ରାସ୍ତା। ସେଥିପାଇଁ ବିପରୀତ ଦ୍ୱାର ଆପଣ ଦେଖିବେ। ଏଟା କେମିତି?
ସେ କ'ଣ ସତବେଳେ ସତ କୁହେ? ଅନ୍ୟ କବାଟ କାହିଁକି ନେବା? ଏଟା ତ ଭ୍ରମିତ କରୁଛି। କେହି ଜାଣିନାହାନ୍ତି ଦୁଇ ରାକ୍ଷସଙ୍କ ଭିତରୁ କିଏ ସତ କହୁଛି ଆଉ କିଏ ମିଛ। ଆମ ପାଖରେ କେବଳ ଗୋଟିଏ ପ୍ରଶ୍ନ ପଚାରିବାର ରାସ୍ତା ଅଛି। ତେଣୁ ମାନି ନିଅନ୍ତୁ, ବିଭିନ୍ନ ରାକ୍ଷସ ସବୁବେଳେ ସତ କହିବ। କୋଉ ରାସ୍ତା ସ୍ୱର୍ଗକୁ ଯାଉଛି ବୋଲି ପଚାରିଲେ ମୁଁ ସେଇ ପାଖ ବ୍ୟକ୍ତିକୁ ଯାଇ ପଚାରିବି, ତେବେ ସେ କୋଉ ରାସ୍ତାକୁ ମୋତେ ଦେଖେଇବ। ଏଇଭଳି ଭିନ୍ନୁକୁ ପଚାରିଲେ ତା ଦ୍ୱାରା ଦେଖାଯାଇଥିବା ରାସ୍ତା ହେଉଛି ନର୍କର ରାସ୍ତା। କାହିଁକି ନା ଭିନ୍ନୁର ପାଖରେ ଥିବା ବ୍ୟକ୍ତି ହେଉଛି ଗିନ୍ନୁ। କାହିଁକି ନା ଗିନ୍ନୁ ସବୁବେଳେ ମିଛ କୁହେ, ତେବେ ସେ ଭୁଲ ରାସ୍ତା ଦେଖେଇବ। ଏବେ ମାନି ଯାଆନ୍ତୁ, ଯଦି ଗିନ୍ନୁ ମିଛ କଥା କହିଲା, ଆପଣ ଗିନ୍ନୁକୁ ବି ସେଇ ପ୍ରଶ୍ନ ପଚାରିବେ, କୋଉ ରାସ୍ତା ସ୍ୱର୍ଗକୁ ଯାଉଛି? ମୁଁ ଏଇ ପ୍ରଶ୍ନ ତମ ପାଖରେ ଥିବା ବ୍ୟକ୍ତିକୁ ପଚାରିବି ତ ସେ କୋଉ ରାସ୍ତା ମୋତେ ଦେଖେଇବ। ସେ ଯୋଉ ରାସ୍ତା ଦେଖେଇବ ସେ ହେବ ନର୍କର ରାସ୍ତା। କାହିଁକି ନା ଗିନ୍ନୁ ସବୁବେଳେ ମିଛ କହିବ। ସତ କହୁଥିବା ଭିନ୍ନୁ ବିଷୟରେ ବି ସେ ମିଛ ହିଁ କହିବ। ଭୁଲ ଉତ୍ତର ସେ ଦେଇଦେବ। ସେଥିପାଇଁ ଦୁଇ ଜଣଙ୍କ ଭିତରୁ କାହାକୁ ବି ପ୍ରଶ୍ନ ପଚାରନ୍ତୁ, ସେ ଆପଣଙ୍କୁ ନର୍କର ରାସ୍ତା ହିଁ ଦେଖେଇବ। ସେଥିପାଇଁ ସେମାନେ ଯୋଉ ରାସ୍ତା ବି ଦେଖେଇବେ ତାର ଠିକ୍ ବିପରୀତ ରାସ୍ତା ତମେ ଦେଖିବ। ମୋ ପ୍ରଶ୍ନର ଉତ୍ତରରେ ସମସ୍ତେ ତାଳି ବଜାଉଥିଲେ। ତେବେ ଦୂରରୁ ଦେଖୁଥିବା ରାଣୀ ବାସବୀ ଈର୍ଷାରେ ଚଳୁଥିଲା। କିଛି ସମୟ ପରେ ବେଶ ବଦଳେଇ ମୋ ନାତି ଦରବାରକୁ ଆସିଲା। ଯେତେବେଳେ ଜମିଦାର ସେ ପ୍ରଶ୍ନର ଉତ୍ତରକୁ ସେଇଠି ଦେଇଦେଲେ, ତେବେ ସେ ହାରିକି ସେଇଠି ଚାଲିଗଲା। ମୁଁ ସବୁଦିନ ଭଳି ନିଜ କାମ କରୁଥିଲି, ଆଉ ରାଣୀ ବାସବୀ ଯିଏ ଅପମାନର ବୋଝ ନେଇ ମୋ ପାଖକୁ ଆସିଥିଲା ମୋ ପଛରେ ହିଁ ଠିଆ ହୋଇଥିଲା। ମୁଁ ଗୋଟେ ଚାକରାଣୀର ଚାକରାଣୀ ହେବି, ତାଠୁ ଭଲ ତ ମୁଁ ମରି ହିଁ ଯିବି। ଧାନ ଯେତେବେଳେ ଶିଳରେ ମୁଁ କୁଟୁଥିଲି, ପଛରୁ ଆସି ସେ ପାତ୍ରରେ ନିଜ ମୁଣ୍ଡ ରଖିଥିଲା। ମୁଁ ତାକୁ ଆଉ ନ ଦେଖି ଜୋରରେ ଶିଳ କୁଟିଦେଲି। ଏବେ ରାଣୀର ମୁଣ୍ଡ ଫାଟିଗଲା ଆଉ ସେ ସେଇଠି ମରିଗଲେ। ଆଖପାଖର ଲୋକ କହିଲେ, ସାରଳା ଜାଣି ଶୁଣି ରାଣୀ ବାସବୀଙ୍କ ମୁଣ୍ଡ ଫଟେଇ ମାରିଦେଲା। ତେବେ ଜମିଦାର ମୋତେ ଫାଶୀ ଦଣ୍ଡ ଦେଇଦେଲେ। ଭୁଲ ବଶତଃ ମୃତ୍ୟୁ ହେବାରୁ ଆମ ଦୁଇ ଜଣଙ୍କ ଆତ୍ମା ପ୍ରେତାତ୍ମାରେ ବଦଳି ଯାଏ। ଜଣଙ୍କ ଆତ୍ମା ପାତ୍ରରେ ଆଉ ଜଣଙ୍କ ଆତ୍ମା ଶିଳରେ ପଶିଗଲା। ସେ ଶିଳ ଆଉ ପୁଅକୁ ଆମ ସମାଧିରେ ହିଁ ପୋତି ଦିଆଗଲା। କିନ୍ତୁ କୃତ୍ରିମା ନାମକ ତାନ୍ତ୍ରିକା ଆମକୁ ବାହାରକୁ କାଢ଼ିଲା। ଓ ତାହେଲେ ଏଇ କାମ ହେଉଛି କୃତ୍ରିମାର। ରହ ତ ଖବର ନଉଛି। ଲୋକି, ତୁ ସାଙ୍ଗେ ସାଙ୍ଗେ ଭୁଲଙ୍କା ଯାଇ ସରଲା ବାଇ ଆଉ ବାସବୀର ଅସ୍ଥି ନେଇ ଆସ। ବିଲେଇ ଭୂତ ଯୋଉଠି ବି ଅଛୁ ମୋ ସାମ୍ନାକୁ ଆସ। ବାମନ ଭୂତ ଏନା ମୃତ୍ୟୁ ସ୍ଥିତିରେ ଅଛି। ସଙ୍ଗେ ସଙ୍ଗେ ମଶାଣୀକୁ ଯାଇ ତମ୍ବା ମୁଦ୍ରା ନେଇ ଆସ। ଏତିକିରେ ଅନ୍ଧାର ହୋଇଗଲା। ମୂଷଳ ଭୂତ ପାତ୍ରକୁ ଖୋଜି ଖୋଜି ବାହାରିଲା। ମନ୍ତ୍ରବାଲି କାକିଦାକୁ ଅଟକାଉଥିଲେ। ତେବେ ଲୋକେ ଦୁଇ ଜଣଙ୍କ ଅସ୍ଥି ନେଇ ଚାଲି ଆସିଲା। ତାକୁ ନିଜ ମନ୍ତ୍ର ବାଡ଼ିରେ ଜଳେଇ ଭସ୍ମ କରିଦେଲା। ମୂଷଳ ଭୂତ ଜ୍ୟୋତିରେ ବଦଳି ପବନରେ ବିଲୀନ ହୋଇଗଲା। ସେ ପାତ୍ର ଓ ଶିଳ ଦୁଇ ଜଣ ପଥର ଖଣ୍ଡରେ ଭାଙ୍ଗିଗଲେ। ଆଉ ସେଥିରୁ ରାଣୀ ବାସବୀର ଆତ୍ମା ବାହାରକୁ ଆସିଲା, ଆଉ ତାହା ଶୂନ୍ୟରେ ବିଲୀନ ହୋଇଗଲା। ତାପରେ ବି ବାମନ ଭୂତର ଚେତା ଫେରିଲାନି। ବିଲେଇ ଭୂତ ବାମନ ଭୂତର ମୁହଁରେ ତମ୍ବାର ମୁଦ୍ରା ରଖିବା ପରେ ସେ ନିଜ ଆଖି ଖୋଲିଲା। କ'ଣ ମୁଁ ବଞ୍ଚିଛି? ସବୁ କଥାରେ ଏମିତି ମୁଣ୍ଡ ଖେଳେଇବା କଥା ଜମାରୁ ନୁହେଁ। ସେଇଟା ତ ଭଲ ହେଲା ଯେ ଲୋକେ ଠିକ୍ ସମୟରେ ବେତାଳ ପାହାଡ଼ରେ ପହଞ୍ଚିଲା, ନହେଲେ ଏତେବେଳକୁ ପବନରେ ଉଡ଼ି ସାରନ୍ତୁଣି। କାକି ସବୁବେଳେ ସେ କୃତ୍ରିମା ଆମକୁ ମାରିବାର ଚେଷ୍ଟା କରେ, ହେଲେ ଆମେ ବଞ୍ଚି ଯାଉ। ଏଥର ତମକୁ ହିଁ କିଛି କରିବାର ଅଛି କାକି। ଏମିତି ନୁହେଁ ଆମେ କିଛି କରିପାରିବାନି, କିନ୍ତୁ କୃତ୍ରିମା ଆମ ଲୋକିର ପା ନିଜ ଜେଜେମା। ସେଇଥିପାଇଁ ମୁଁ ସେ ବୁଢ଼ୀଟାକୁ ଦୟାକରି ଛାଡ଼ିଦିଏ।